ନିଘଞ୍ଚ ଜଙ୍ଗଲରେ ପୁଣି ବଂଶୀର ଆବାଜ। କାହିଁକି ମୋ ଜୀବନଟା ପୁଲକିତ ହେଇଯାଉଛି? କାହିଁକି ମୋ ହୃଦୟ ଆଜି ଥରି ଉଠୁଛି? ସେଇଦିନ ମୁଁ ସେଇ ବନ୍ଦିଶାଳାରେ ବସି ଘୁମୁରି ଘୁମୁରି କାନ୍ଦୁଥିଲି। ମୋ ଆଖି ଆଗରେ ଶହେ ଭାଇ ଚାଲିଗଲେ, ବାପା ମା ବି ଚାଲିଗଲେ, ଆଉ ନିର୍ଝର ଲୁହରେ ମୁଁ ଭାସି ଉଠୁଛି। ସେଇ ବଂଶୀ ନିଶ୍ଚୟ ଆମର ସେଇ ପରମ ଭଗବାନ, ପରମ ସୌଭାଗ୍ୟ କୃଷ୍ଣ ଆସିଥିଲେ। ସେଇଦିନ ମୁଁ ଭୁଲି ସାରିଛି ସେଇ ବଂଶୀ ଧ୍ୱନି, ସେଇଦିନ ମୁଁ ଭୁଲି ସାରିଛି ସେଇ କୃଷ୍ଣର ଆବାଜ। ମୁଁ କେବେ ଗାନ୍ଧାର ରାଜ୍ୟରେ ରାଜ କରିବିନି, କେବଳ ରାଜ କରିବି ଏଇ ଧୃତରାଷ୍ଟ୍ରର ସେଇ ରାଜ୍ୟରେ। ଗାନ୍ଧାରୀ ଗରଜ ନୁହେଁ, ମୁଁ ହେବି ମାମା ଶକୁନି। ହେ କୃଷ୍ଣ, ହେ କପଟି କୃଷ୍ଣ, ତୁ ସିନା କପଟ କରି ମୋ ଶହେ ଭାଇକି ମାରିଦେଲୁ, ହେଲେ ମୁଁ ମନେ ରଖ, ହେ ମହାଭାରତର ଶକୁନି, ମୁଁ ସମୂଳେ କୁରୁବଂଶ ନାଶ କରିବା ମୁଁ ପଣ କରିସାରିଛି। ଗୋଟାଏ ପରେ 99 ଭାଇକୁ ମୁଁ ମାରିସାରିବି। ତାପରେ ଜବାବ ଦେବି ସେଇ ଦୁର୍ଯ୍ୟୋଧନକୁ, ମୁଁ ଶକୁନି। ଚାହିଁ ରହିଥାଉ ପିତା, ଅଧା ସ୍ୱର୍ଗେ ଥାଇ ମୁଁ କରିବି ଆଜି ରକ୍ତ ତର୍ପଣ। ଏଇ ମହାନଦୀ ନୁହଁ, ରକ୍ତ ନଦୀ। ରକ୍ତ ନଦୀରେ କରିବି ତିଳ ତର୍ପଣ। ଛତିନ୍ନ କଚେପବା, ହେ ଦୁର୍ଯ୍ୟୋଧନ, ଦେଖି ଚାଲ ତମର ଗୋଟାଏ ପରେ ଗୋଟାଏ 99 ଭାଇ ଭାସି ଯାଉଛନ୍ତି, ହେଲେ ତୁ ବଞ୍ଚିବୁ? ବଞ୍ଚିବାର ପ୍ରଶ୍ନ ଉଠୁନି, କାହିଁକି ନା ମୁଁ ଶକୁନି। ସମୂଳେ କୁରୁବଂଶ ନାଶ କରିବା ମୋର କର୍ତ୍ତବ୍ୟ। ହେ ପୋଷା କାଠି, ଗଡ଼ି ଚାଲ। ଗୋଟାଏ ପରେ ଗୋଟାଏ 99 ଭାଇ ପୋଷା କାଠିରେ ଛନ୍ଦିବେ।